ନମସ୍କାର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ ଦାଣ୍ଡି ଯାତ୍ରା ବିଷୟର ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା ଏହା ପୂର୍ବରୁ ଦାଣ୍ଡିଯାତ୍ରାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିସାରିଛେ ଯାହାର ଲିଙ୍କ୍ ଆପଣଙ୍କୁ ଡିସକ୍ରିପସନ୍ରେ ମିଳିଯିବ ତାକୁ ମଧ୍ୟ ଯାଇକି ଆପଣ ଦେଖିପାରିବେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ତେବେ ସ ପ୍ରସଙ୍ଗ ସରଳାର୍ଥରେ প্ৰথম প্ৰশ্নটি থাকে চাৰি নম্বৰ ক এ লৈৰে আপোন স্বৰাজ হাসল কৰি ফেৰবে কি নিজৰ প্ৰাণবলী দে বৰ্তমান তুমি মানে দেখুছ এইভি যোন লেখা হৈছিল এই লাইন টি এইভ তুমি মানে লেখিদব তাৰপৰা আমি কণ লেখিবা চাল পঢ়িবা উক্ত গদ্যাংশি পঠিত অষ্টম শ্ৰেণী আম ভাষা আম সাহিত্য বহি দাণ্ডি যাত্ৰা শীৰ্শক বিষয়ু গৃহীত ଠାରେ ଲେଖିକା ଅନ୍ନପୂର୍ଣ୍ଣା ମହାରାଣା ଗାନ୍ଧିଜୀଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦିଆଯାଇଥିବା ଆହ୍ୱାନ ବିଷୟରେ ବର୍ଣ୍ଣନା କରିଛନ୍ତି ଗାନ୍ଧିଜୀ ଅହମ୍ମଦାବାଦ ନିକଟସ୍ଥ ସାବରମତୀ ଆଶ୍ରମ ଠାରୁ ଦୁଇଶହ ମାଇଲ ଦୂର ଦାଣ୍ଡି ସମୁଦ୍ରକୂଳରେ ଲବଣ ଆଇନ ଅମାନ୍ୟ କରିବାକୁ ସ୍ଥିର କରିଥିଲେ ଏଥିପାଇଁ ସେ ଅଠସ୍ତରୀ ଜଣ ଆଶ୍ରମବାସୀଙ୍କ ସହ ବାର ମାର୍ଚ୍ଚ ଉଣେଇଶହ ତିରିଶ ତାରିଖରେ ଦାଣ୍ଡି ଉପଲକ୍ଷେ ପଦଯାତ୍ରା ଆରମ୍ଭ କରିଥିଲେ পৰাধীন ভাৰতীয় মানৰ প্ৰাণৰে সুপ্ত অৱস্থাৰে জাতীয়তা ভাৱ স্বাধীনতা সংগ্ৰামী মনলৈ নূত উৎসাহ জাগ্ৰত কৰিব নিমন্তে গান্ধীজী পূৰ্বদিন সন্ধ্যা প্ৰাৰ্থনা সভাৰে এই যুদ্ধ কিছু নাটছু নুহে এ লৈৰে আপোন স্বৰাজ হাসল কৰি ফেৰবে কি নিজৰ ପ୍ରାଣବଳି ଦେବେ ଅର୍ଥାତ୍ ଗାନ୍ଧିଜୀଙ୍କ ମତରେ ଭାରତର ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ଏପରିକି ଆତ୍ମବଳିଦାନ ଦେବାକୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ ପ୍ରସଙ୍ଗଟି ଶିକ୍ଷଣ ଧର୍ମୀ ଏବେ ଆମେ ଖ ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା ଖମ୍ବର ପ୍ରଶ୍ନ ଥିଲା କିନ୍ତୁ ତାଙ୍କ ଦୃଷ୍ଟି ଶାନ୍ତିପୂର୍ଣ୍ଣ ଓ ସ୍ଥିର ଥାଏ ସଂସ୍ିତ ଗଦ୍ୟାଂଶଟି ଦାଣ୍ଡିଯାତ୍ରା ଶୀର୍ଷକ ପ୍ରବନ୍ଧରୁ ଆନ୍ୱିତ ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରାଣା ଗାନ୍ଧିଜୀଙ୍କ ଧୈର୍ଯ୍ୟ ଓ ଶାନ୍ତ ମନୋଭାବର ପରିଚୟ ପ୍ରଦାନ କରିଛନ୍ତି ଭାରତ ଇଂରେଜ ସରକାରଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଉଠିବା ଦେଖି ଗାନ୍ଧିଜୀ ଆଇନ ମାନ୍ୟ ଆନ୍ଦୋଳନ ପାଇଁ ସମସ୍ତ ଜନତାଙ୍କୁ ଆହ୍ୱାନ ଦେଇଥିଲେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ସତ୍ୟାଗ୍ରହୀମାନେ ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ସହଯାତ୍ରୀମାନଙ୍କ ସହ গান্ধীজি দিনক বার মাইল লেখা মধ্য চালু নাই তা গাঁ লোকে গোটিয়ে ঘোড়া খঞ্জি সে আদৌ বসু নাই বরং কে সহযাত্রী থকি পড়লে বাধ্য হয়ে সে শগড়ে বসতি বয়স সেতবেলক একষট্ বর্ষ কিন্তু শহযাত্রী মান আগে আগে থাই সে দৃঢ়তার সহ পাদ এপরি থ মধ্য অবস্থায় দৃষ্টি শান্তিপূর্ণ ও স্থির থাকে প্রসঙ্গটি বাস্তব বা্তবধর্মী ଗ ନମ୍ବର ପ୍ରଶ୍ନ ଲୁଣ ପଛକେ ଭଲ ନ ହେଉ ଏ କାମଟି ଆମେ କଲୁ ଏହା ହିଁ ଥିଲା ଆମର ଆନନ୍ଦ ଆଲୋଚ୍ୟ ଗଦ୍ୟାଂଶଟି ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରାଣାଙ୍କ ଦ୍ୱାରା ଲିଖିତ ଦାଣ୍ଡିଯାତ୍ରା ପ୍ରବନ୍ଧରୁ ଉଦ୍ଧାର କରାଯାଇଅଛି ଏଠାରେ ଲେଖିକା ସତ୍ୟାଗ୍ରହୀମାନେ ଲବଣ ଆଇନ ଭଙ୍ଗ କରି ଲୁଣ ମାରିବାର ଆନନ୍ଦ ବିଷୟରେ ଉଲ୍ଲେଖ କରିଛନ୍ତି ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ସତ୍ୟାଗ୍ରହୀମାନେ ଲବଣ ଆଇନ ଭଙ୍ଗ କରିବା ପାଇଁ ଆଗେଇ ଆସିଥିଲେ ଦେଶର ଗାଁ ଗଣ୍ଡାରେ ନଗର ସହରମାନଙ୍କରେ କେବଳ ସେ ଲୁଣ ମାରିବା କଥା ଆଲୋଚନା ହେଉଥିଲା ଲେଖିକା ଏବଂ ଅନ୍ୟ ସତ୍ୟାଗ୍ରହୀମାନେ ହାଣ୍ଡି କରେଇ ଯୋଗାଡ଼ କରି ଆଖର ଲୁଣ ଫଳାଇଥିଲେ ଏଠାରେ ସେମାନଙ୍କର ଭଲ ଲୁଣ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ନଥିଲା ଉଦ୍ଦେଶ୍ୟ ଥିଲା ଇଂରେଜ ସରକାରଙ୍କ ସେହି ଅନ୍ୟାୟ ଅତ୍ୟାଚାରପୂର୍ଣ୍ଣ ଲବଣ ଆଇନକୁ ଅମାନ୍ୟ କରିବା ତେଣୁ ଲୁଣ ଭଲ ନହେଲେ ମଧ୍ୟ ସେମାନେ ସେ ଆଇନକୁ ଭଙ୍ଗ କରି ଖୁବ୍ ଆନନ୍ଦିତ ହୋଇଥିଲେ ପ୍ରସଙ୍ଗଟି ଯଥାର୍ଥ ଅଟେ ଘ ନମ୍ବର ପ୍ରଶ୍ନ ମାଟି ପିଣ୍ଡୁଳାକୁ ବଡ଼ ବଡ଼ ବୀର ପୁରୁଷରେ ପରିଣତ କରିବାର ଶକ୍ତି ଏହି ପୁରୁଷଠାରେ ଅଛି ଦତ୍ତ ଗଦ୍ୟାଂଶଟି ଦାଣ୍ଡିଯାତ୍ରା ଶୀର୍ଷକ ବିଷୟରୁ ଆସିଅଛି ଏଠାରେ ଲେଖିକା ଅନ୍ନପୂର୍ଣ୍ଣା ମହାରଣା ଗାନ୍ଧିଜୀଙ୍କ ଲୋକଙ୍କ ମନରେ ଜାତୀୟତାର ଅପୂର୍ବ ଭାବନା ସୃଷ୍ଟି କରି ସେମାନଙ୍କୁ ସଂଗଠିତ କରି କାମ କରିବାର କୌଶଳର ପ୍ରଶଂସା କରିଛନ୍ତି ଗାନ୍ଧିଜୀଙ୍କ ଜୀବନ ଥିଲା ଆଦର୍ଶ ଓ ସତ୍ୟ ପର୍ଯ୍ୟବେସିତ ସେ କର୍ତ୍ତବ୍ୟନିଷ୍ଠ ତଥା ସମୟବର୍ତ୍ତୀ ଏଥିରେ ସନ୍ଦେହ ନାହିଁ ଗାନ୍ଧିଜୀ ଯେତେବେଳେ ଲୁଣ ଆଇନ ଅମାନ୍ୟ କରିବା କଥା ପ୍ରଥମେ କହିଥିଲେ ସେତେବେଳେ ଜବାହାରଲାଲ ନେହେରୁ ଓ ଅନ୍ୟମାନ ମନରେ ଏହାର କାର୍ଯ୍ୟକ୍ଷମତାକୁ ନେଇ ସନ୍ଦେହଜାତ ହୋଇଥିଲା କିନ୍ତୁ ଯେତେବେଳେ ଲୋକଙ୍କ ମଧ୍ୟରେ ବିପୁଳ ଉତ୍ସାହ ଓ ଲୁଣ ମାରିବା କାମ ଦାବାଗ୍ନି ପରି ବ୍ୟାପି ଯାଇଥିଲା ସେମାନେ ଲଜ୍ଜିତ ଅନୁଭବ କରିଥିଲେ ଏବଂ ଗାନ୍ଧିଜୀ ଯେ ମାଟି ପିଣ୍ଡୁଳାକୁ ବଡ଼ ବଡ଼ ବୀରପୁରୁଷରେ ପରିଣତ କରିପାରିବାର କ୍ଷମତାର ଅଧିକାରୀ ଏହାକୁ ଯଥାର୍ଥ ମଣିଥିଲେ ପ୍ରସଙ୍ଗଟି ଶିକ୍ଷାମୂଳକ